सेपटे कौन से कुकुर कौन भुकिलानी सेपटे अरे ए अरे झिंको झिंको मिलन भाई झिंको ऊपर किए बस ना कौन गोटे पकईला केड़ा पकेला एक्चुअली कौन शुणा गला एपटे मिलन भाई कुकुर बाहर भुकुचंती बा चलो चलो टस्ट नमस्कार दर्शक बंधु हर हर महादेव आशा करे आपण मैंने समस्ते भलरे थे महादेव कृपार तेज पुणी थे समस्त को स्वागत जनाऊँ आ एक इंटरेस्टिंग नाइट कैंपिंग ब्लॉग रे तेज दर्शक बंधु आज नाइट कैंपिंग रे आपण मैंने सबकि देखा पाइबे कहीं आज नाइट कैंपिंग टिके वाइल्ड कैंपिंग हवा को जाऊँगी कहीं आम बैक साइड रे देखी पार्टी पूरा घंच जंगल आउ से घंच जंगल बहुत सारा हिंस्र जंतु अच्छा माने भालू तापरे बारहा तापरे हरिण ठेकुआ मैंने तो अच्छा तो ता सहित आमर आज नाइट कैंपिंग टा टिके हरर भी रहिबो कहीं हरर एथि आम बैक साइड रे भी माने जेतकी सब देखुं सब माने मशाणी एरिया आउ नदी कूल माने निहाती मशाणी एरिया आप माने जानी बहुत सारा समाधि सेपटे अच्छी पूरा भयंकर सेपटे बरगछ सब ओहड़ी पड़ी आउ से आज नाइट कैंपिंग टा माने बहुत प्रकार रोचे माने वाइल्ड कैंपिंग भी रहिबो आउ हरर कैंपिंग भी रोचे तो आज नाइट आमे केमती स्टे करूचु आम सहित कौन इंसिडेंट होची कि नाई आउ टोटल आमर एक्सपीरियंस आपण माने एई वीडियो रे देखिबे तो सेति पई समस्त को रिक्वेस्ट करा होची वीडियो को माने शेष पर्यंत माने आरंभ से शेष पर्यंत देखिबे राति रे कोन कोन सब एक्टिविटी होची आमे कोन कोन सब करूचु सब आपण मान को शेयर करिवु तो चलो वर्तमान आमे स्टार्ट करिबा आज रो माने कैंपिंग टा को स्टार्ट करिबा कॉफी रू स्टार्ट आ गोटे कथा कहबी सेठी मु जते लोकेशन देखिया को जाइथिली नले देखि आसीबो जो संखा फंखा गोटे पड़ी बहुत गुड़ा संखा हाँ ना ये जो बोतल देखा सेठी पड़ी पुतापुती कर देथिबे ना कोन कर देथिबे चलो देखि आसी टिका नले एडी मो पाखरे एठी तो हां जस्ट या करे अरे हां नदी कूल माने निहाती माने पुतापुती कर देथि सब पुतापुती भी करिथिबे तो आज रो नाइट कैंपिंग ता ताले हरर तो निहाती रहिबो आ आमे चेष्टा करूछु
ଆଡଭେଞ୍ଚର ଟିକେ ଆଜି କରିବୁ କାହିଁକି ନା ଏଇ ଘଞ୍ଚ ଜଙ୍ଗଲରେ ବହୁତ ସାରା ହିଂସ୍ର ପ୍ରାଣୀ ଅଛନ୍ତି ପାଣି ପିଇବାକୁ ଆସିବେ ନିହାତି ଏପଟେ। ପାଣି ପିଇବାକୁ ଆସିବେ ଆଉ ରାତିରେ ଆମେ ଟିକେ ସେପଟେ ବୁଲିବାକୁ ଯିବୁ ଟିକେ ଆଡଭେଞ୍ଚର କରିବୁ ଆଉ ଦେଖିବା କଣ ହଉଛି ତ ଠିକ ଅଛି ଚାଲ ବର୍ତ୍ତମାନ ଆମେ କଫି ରେଡି କରିବା ଫଟାଫଟ ତାପରେ ନେକ୍ସଟ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ଚାଲ ଚାଲ ଏଠି ଏହେ ମାଡାମାଡି କରନି ଭିତରେ କଣ ପୋତାପୋତି ଆରେ ନା କରିଦେଇଥିବେ। ଏଠି ଦେଇଛନ୍ତି ନା ଏ ହଁ ନା କଣ ଏଇଗୁଡା ଏଇବା ଏଇଗୁଡା ଅଙ୍ଗାର ଫଙ୍ଗାର ଦେଖା ଯାଉଛି। ଏହେ ହଁ ହଁ ଏଇଠି ପୋଡା ହେଇଛି ପୁତା ତ ନାଇଁ ପୋଡା ହେଇଛି ବାପରେ ସାଇଡ ଏଇ ଜାଗା ଆମେ ପୁରା ମଶାଣି ଉପରେ ଆଜି ନାଇଟ୍ କ୍ୟାମ୍ପ କରୁଛୁ ମାନେ ଆମେ ଜାଣିନଥିଲୁ କି ଏପଟେ ବି ମାନେ ମଶାଣି ଅଛି ବୋଲି ସେପଟେ ସାଇଡ ଆମେ ଦେଖିଥିଲୁ ସେପଟେ ବହୁତ ସାରା ସମାଧି ଅଛି ହେଲେ ମୁଁ ଭାବୁଥିଲି କଣ ଭାସିକି ଆସିଥିବ କିନ୍ତୁ ସତରେ ଏଠି ଇଏ ହେଇଛି ପୋଡାପୋଡି ହେଇଯାଇଛି। ମାନେ ପୁରା ମାନେ ମଶାଣି ଉପରେ ଆଜିର ନାଇଟ୍ କ୍ୟାମ୍ପିଂ ବହୁତ ହରର ରହିବ ଷ୍ଟାର୍ଟିଂରୁ ହିଁ ମତେ ଯାହା ଫିଲ୍ ହଉଛି ଆଉ ଏପଟେ ଦେଖିଦିଅନ୍ତୁ କେତେ ଭୟଙ୍କର ଦେଖାଯାଉଛି ସବୁ ବର ଗଛ ଏଇଟା ଗୋଟେ ଏପଟେ ଖାଲି ବର ଗଛ ଏଇଟା ଗୋଟେ ଦେଖ କେତେ ଭୟଙ୍କର ଦେଖାଯାଉଛି ଏଠି ସବୁ ଖାଲି ବରଗଛ ହିଁ ଅଛି। ଆମ କ୍ୟାମ୍ପ ତ ଏଠି ରହିଲା ଦେଖିପାରୁଛନ୍ତି ତାର ଲୋକେସନ ମାନେ ଲୋକେସନ ବହୁତ ମସ୍ତ ଲାଗୁଛି ଇଣ୍ଟରେଷ୍ଟିଂ ଲାଗୁଛି ଖୁସି ଲାଗୁଛି ଆଉ ତଥାପି ଭୟ ବି ରହୁଛି ଟିକେ ଆଉ ଏପଟେ ରହିଲା ଜଙ୍ଗଲ ଏପଟେ ରହିଲା ଆମର ନଦୀ ମହାନଦୀ ପୁରା ନଦୀ ମୁହାଣରେ ଟିକେ ପବନ ଦଉଛି ନା ଚଳିବାଟା ଟିକେ କଷ୍ଟକର ହେଇଯିବ। ଏତେ ଜଲ୍ଦି ସନ୍ଧ୍ୟା ହେଇଗଲା ଯେ ରାତି ହେବା ଉପରେ ଯେମିତି ଲାଗୁଛି 8ଟା 9ଟା ହେଇଗଲା। ଜଣା ପଡିଲାନି ଅଧିକ କଫିଟା ଫାଷ୍ଟ କରିଦବା ପ୍ରବଳ ପବନ ଦଉଛି କ୍ୟାମ୍ପ ଉଡେଇବନି ତ ନଦୀ ପାଣି କେତେ ବଢିଆ ଦେଖାଯାଉଛି ମାନେ ଲାଇଟ ରିଫ୍ଲେକ୍ଟ କରୁଛି ନା ଛୋଟ ଛୋଟ ଢେଉ ଲହରୀ ଆସିଲା ପରିକା ଦେଖାଯାଉଛି ସେ ବଢିଆ ସ୍ମେଲ ହଉଛି କଫି ପିତା ଲାଗୁଛି କିନ୍ତୁ ମାନେ ବଡି ପାଇଁ ବହୁତ ଭଲ ମତେ ଜଣେ ଗୁରୁଜନ କହିଥିଲେ ବ୍ଲାକ୍ କଫି ପିଇବା ସବୁଠୁ ଭଲ ଚା ବଦଳରେ କାହିଁକିନା ବ୍ଲାକ୍ କଫି ପିତା ପିତା ଲାଗେ କିନ୍ତୁ ବ୍ଲାକ୍ କଫି ପିଇଲେ ବଡିରେ ଯେତିକି ପ୍ରକାର ଟକ୍ସିକ ମେଟେରିଆଲ ସବୁ ଅଛି ବିଷାକ୍ତ ପଦାର୍ଥ ଗୁଡା ସବୁ ମାନେ ମେଲ୍ଟ ହେଇଯିବ ଡିଜଲ୍ଭ ହେଇଯିବ ବଡିରେ ତାହେଲେ ଏଇଟା ହିଁ ତ ପିଇବା ଭଲ ବ୍ଲାକ୍ କଫି ପିଇବା ଭଲ ବହୁତ ଭଲ ଭଲ ତ ନାହିଁ ବହୁତ ଭଲ ଏଇ ସାଇଡ ଟା କେମିତି ଡର ଡର ଲାଗୁଛି ଆଉ ସେପଟେ ଜାଗାଟା କେମିତିଆ ଜାଗାଟା ପୋତି ଦେଇଛନ୍ତି ନା ପୋତି ତ ନାହିଁ ପୋଡି ଦେଇଛନ୍ତି କେତେ କଣ କରୁଛନ୍ତି ସେଠି କିଏ ଜାଣିଛି ଆଚ୍ଛା ମୁଁ କଣ କହୁଥିଲି କହିଲ ଭାତ ବସେଇବା ଚାଲୁନ ନିଆଁଟା ଲିଭିଯିବ ନହେଲେ ଏଠି ପବନ ଦଉଛୁ ଭାତ ବସେଇବା ତାପରେ ଭାତ ବି ଏପଟେ ଫୁଟୁଥିବ ଆମେ କଣ ଦିଟା ଟିଫିନ କରିବା
ଭୋକ ପ୍ରବଳ ଲାଗିଲାଣି। ଆଉ ମତେ ଆଜି କେମିତି ଗୋଟେ ମାନେ ବୋରିଂ ଲାଗୁଛି, ନିଦୁଆ ଟାଇପ୍ ମତେ ଲାଗୁଛି। ଶୋଇ ନଥିବ? ହଁ ସେଇଭଳିଆ ଆଉ। କୁଇକ୍ ଟିକେ ଲାଗୁଥିବ ଆଉ। ହଁ ସେଇ ଟାଇପ୍ସ ର। ରାତ୍ରି ବୋଧେ କାଲି ଲେଟ୍ ରେ ଶୋଇଥିବ, କଣ କାମ ଥିବ ଯଦି। ହଉ ଭାତଟା ବସେଇଦବା। ଚାଲ ଜିନିଷ ପତ୍ର ଚାଉଳ ଆଣ। ମୁଁ ନିଆଁଟା ଏଠି ଲଗେଇ ଦଉଛି, ନହେଲେ ଏଟା ବି ଲିଭି ଯାଉଛି ଧୀରେ ଧୀରେ। ତେଲ ଲଗେଇ ଦେଇଛି ପଛଆଡେ, ଆଉ ବାଲି ଟିକେ ଲଗେଇଛି। ହେଇଯିବ। ହବ ତ? କାଦୁଅ ହେଲେ ଭଲ ହେଇଥାନ୍ତା, କାଦୁଅ ତ ଏଇଠି ନାହିଁ। ହଁ ଏଠି ହେଲେ ବି ଚଳିବ। ଘରେ ତ ଆମର ତ ସବୁଦିନ ଗାଳି କରୁଛନ୍ତି। ମାନେ ଇଏ ହଉଛି କଳା ହଉଛି ବୋଲି। ଦିଅ। ବାପାରେ ବହୁତ ଗରମ ହେଇଛି। ହେଇଯିବ ପାଣି ଆଉ। ହଁ ଆଉ ଆଜିର ଡିସ୍ ଟିକେ କହିଦବା। ଆଜି ବହୁତ ମାନେ ଅଲଗା ପ୍ରକାର ଡିସ୍ ପ୍ରିପେୟାର କରିବାକୁ ଯାଉଛୁ। କାହିଁକି ନା ଶୀତ ଋତୁ ପଳେଇଗଲା, ଏବେ ଗ୍ରୀଷ୍ମ ଋତୁ। ପଖାଳ ଖାଇବାକୁ ଭାରି ମନ ହଉଛି। ତ ଆମେ ଭାବିଲୁ ରାତିରେ ଆମେ ଗରମ ପଖାଳ ସହିତ ଆମେ ଆଣିଛୁ ଦେଶୀ ଚିଙ୍ଗୁଡି ଆଉ କଣ ସବୁ ମାଛ ପଡିଥିଲେ, ମାନେ ଏଇ ନଦୀର ମୁଁ ଦେଖେଇ ଦଉଛି। କୁକୁର ଭୟରେ ଆମେ ପୁରା କ୍ୟାମ୍ପ ଭିତରେ ରଖିଦେଇଛୁ। କୁକୁର ବୁଲୁଥିଲେ ନା ଏପଟେ 2-3ଟା। ଦିଅ ମାଛ ଆଣ, ମାଛ ତ ଦେଖିପାରୁଛନ୍ତି କେତେ ବଡ ବଡ ଚିଙ୍ଗୁଡି। ଆଉ ଏଇଟା କଣ କୁହନ୍ତି ଏଇଟାକୁ? କୋଉ ମାଛ ନା ବି ମୁଁ ତ ଜାଣିନି। ଛାଡ, ମାଛ ତ ମାଛ ଆଉ। ମାଛ ଯିଏ ଜାଣିଛ କମେଣ୍ଟ କରି କୁହ ଏଇଟା କୋଉ ମାଛ। ଇଏ ଗୋଟେ ମାଛ, ଇଏ ଗୋଟେ ଅଲଗା ପ୍ରକାର ମାଛଟା। ମାନେ ସବୁ ଦେଶୀ, ମାନେ ଏଇ ନଦୀର ମାଛ ହିଁ। ଏଇ ନଦୀର ମାଛ। ହଁ ଏଇଟାକୁ ଆମେ ଫ୍ରାଏ କରିବା। ଆଉ ଗୋଟେ ଆମେ ନୂଆ ଆଇଟମ ବନେଇବାକୁ ଯାଉଛୁ। ମାନେ ଅଣ୍ଡା ଆଉ କଣ କୁହନ୍ତି ଏଇଟା, ବନ୍ଧାକୋବି। ଅଣ୍ଡା ବନ୍ଧାକୋବିକୁ ଭୁଜିଆ ଟାଇପ୍ସ ର ଆମେ କରିବୁ। ଆଉ ଏଇଟାକୁ ଫ୍ରାଏ କରିବୁ, ଆଉ ପଖାଳ ଭାତ। ଆଜିର ଖାଇବା ଟିକେ ନିଆରା ରହିବ ଆଉ। ତ ଚାଲ ଆଗେ ଚାଉଳ ଫାଉଳ ପକେଇଦବା, ଆପଣ ମାନେ ଦେଖିବେ ଆମେ କେମିତି ଖାଉଛୁ। ଚାଉଳ ଟିକେ ଧୋଇବେ। ଆଜି ବ୍ରେଡ ଅଣା ହେଇଛି, ଏଇଟା ହିଁ ଏବେ ଟିକେ ଖାଇବା। ଭୋକ ଲାଗୁଛି ଯେହେତୁ ଟିକେ ଡିଜାଇନ କରିକି ଟିକେ କରିବା, କେଚପ୍ ଟାଇପ ର ଖାଇବା। ଆଉ କିଛି ମିଳିଲାନି, ସସ୍ ଦେଇଛନ୍ତି ବୋଧେ। ଏଇଟା ପ୍ରାୟ ସସ୍ ସହିତ ହିଁ ଭଲ ଲାଗିବ। ଟଙ୍କାକିଆ ସସ୍। ସୁକୁଲ ଭାଇ ତାର ପୁରା ଡିଜାଇନ କରିକି କାଟିକି। ଆମର କାଟିବାନି, କାଟୁ ନ କାଟୁ ଆମର କାଟିଲେ ବି ଚଳିବ, ନ କାଟିଲେ ବି। ତାହେଲେ ଅଧା କାଟି ଦଉଛି। ଆସ ହେଇଗଲା। ନିଆଁ ହିଁ ଖାଲି ଆମର ଗୋଟେ ସବୁଠୁ ବଡ ପ୍ରତିବନ୍ଧକ। ଖାଇଲ ବ୍ରେଡ ଆଉ କେମିତି ଲାଗିବ? ବ୍ରେଡ ଭଳିଆ ହିଁ ଆଉ। ବ୍ରେଡ ବଢିଆ ହିଁ ଲାଗିବ ଆଉ, ସତ କଥା ତ କେମିତି ଆଉ କଣ ଲାଗିବ। ଏଇଟା ପ୍ରୋବ୍ଲେମ କରିବ ଟିକେ। ଗ୍ୟାସ ହିଁ ଆଣିବା, ହେଲେ ପଇସା ପତ୍ର ନାହିଁ, କଣ କରିବା? ୟୁଟ୍ୟୁବରୁ ବି ଜଲଦି ଆସୁନି। ଆପଣ ମାନେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଟିକେ ଆଉ ହାଇପ୍ ବି କରନ୍ତୁ।
ବହୁତ ଜିନିଷ କିଣିବାର ଅଛି ଆପଣ ମାନେ ଦେଖିପାରୁଛନ୍ତି ଆମେ ସପୋର୍ଟଟା ଖାଲି ଦରକାର ଆଉ କେତେ କଷ୍ଟ କରୁଛୁ ମାନେ କାଠରେ ଖାଇଲା ବେଳେ ବି ନିଆଁର ଚିନ୍ତା ରହୁଛି। ନା ଶାନ୍ତିରେ ଖାଇ ହଉଛି ନା ନିଆଁଟା କଣ ଠିକ ସେ କରୁନି। ମିଲନ ଭାଇ ଆରେ କଣ ଗୋଟେ ସାଉଣ୍ଡ ହଉଛି ନା କଣ କୁଇଁ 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 କିନ୍ତୁ ଗୋଟେ କିଏ ଗୋଟେ ପଶୁ କୋଉ ପଟେ ଏପଟେ ନା ଏପଟେ କୁଆଡେ ଗୋଟେ ସାଉଣ୍ଡ ହଉଥିଲା ଏପଟେ ନା ସେପଟେ ସେପଟେ କ୍ୟାମେରା ଆଣ କ୍ୟାମେରା ଆଣ କ୍ୟାମେରା ଆଣ କ୍ୟାମେରା ଆଣ କ୍ୟାମେରା ଆଣ କୋଉଟା अरे ये बिलुआ ना कुकुर कुत्ता अरे साला हमको डरा दिया रे इधर इधर मुझे बिलुआ ना कुकुर कौन कौन होतला गोड़े इधर इधर अरे आज रोसे हबो तो हबो मते डाउट लागिलानी मिया लगे पारनो हबो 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 टॉर्च मारलो कोड सेपटे को से कुकुर को भुकिलानी सेपटे अरे ए अरे झिंको झिंको मिलन भाई झिंको अरे झिंकोटा झिंको झिंको पड़ेला हाँ बा झिंको थला ना हाँ झिंको झिंको ए भाई सो झिंको ना ये थला झिंकोटा झिंकोटा मिलन भाई झिंको बा मु निजे देखि छी झिंको मते बारहा पर के ना ना बारहा ना झिंको झिंकोटा गोटा झिंको झिंको ताले एठी आसुछंती पीबा टेकी हितला बा टेकी हितला हाँ हाँ पूरा टेकी हितला पूरा ताले एठी पानी बाहर कोन माने चुटी चुटी को एते टेकी हो पूरा टोटल पछड़ पूरा तार टेकी हितला बा ताले झिंको है आसुंती झिंको बा देखो जंगलटा एपटे देखो पानी पिया को आसु कुत्ता दुईटा कुत्ता ताको ये करथले हां नहीं आसीबे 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 आज जोगिबा हला जोगिबा जेंते हले भी देखिबा वर्तमान सुकुर अब हमर माछ प्रोसेस करछंती माछ देखो माछ खाली चिंगुडी तो बड़ बड़ चिंगुडी एटा को माछ रे एरा को माछ के जान जाने ना ना के जान नथिबे ओ बेसे समय रहिले माछ उडा ये हे जिवे खाली चिंगुडी अछंती आ माछ 2-3टा पकेवा हां दे पका उडा करे कोची आ ओडे से ये मछड़ा अछि पकइबे ना सेडा कर चिंगुडी सहित पकइ निया हे तो हमर काळ कर देला दर्शक बंधु आज बहुत नुआ टाइप्स आइटम करने जाऊँ आउटा हूँ अंडा सहित बंधा कोबी भुजिया मुझे ट्राए करनी आज फर्स्ट टाइम देखा केमती लगुच आज पूरा नुआ आइटम केमती लगे मु जानी बंधा कोबी सब पकई दे जितकी अच्छी पकई दे अंडा पूरा रेडी होके अच्छी खाली पकेबार बाकी
ଆଉ ଆମର ସବୁଠୁ ବଡ଼ ଗେଷ୍ଟ ପାଇଁ ଦୁଇଟା ଟ୍ରେ ଯୋଗାଡ଼ କରାହେଲା କାହିଁକି ଖୋଲି ଫୋଲି ତ କିଛି ଅଣା ହେଇନି ଆଉ କୋଉଥରେ ଦିଆଯିବ ନିଅ ଭାତଟା ଅଳ୍ପ କିଛି ଅଛି ଆମକୁ ଜଗିଛନ୍ତି ସେଇଟା ସବୁଠୁ ବଡ଼ କଥା ଅଳ୍ପ ଅଳ୍ପ ଭାତ ଦେବା ଆଉ ଇଏ ଦେବା ଆଉ ମାଛ ଏଇଠି ଗୋଟେ ଜଣେ ଆସିକି ପହଞ୍ଚିଛି ଏଇଠି ଆସିଯାଇଛି ନା ହଁ ଦିଆ ହବ ଆଉ ଜଣେ ବି ଆସିଲା ଦେଖ ଦି ଜଣ ଆସି ସାରିଛନ୍ତି ଦିଆ ହବ ଧୈର୍ଯ୍ୟ ଧର ଧୈର୍ଯ୍ୟ ଟିକେ ଧର ଖାଇବା ତ ମିଶିକି ଖାଇବା ସମସ୍ତେ ଆଉ ମିଶିକି ତ ଖାଇବା ଆଉ ଏମାନଙ୍କ ପାଇଁ ମାଛ ଗୋଟେ ଗୋଟେ ମାଛ ଆଉ ତରକାରୀ ଟିକେ ଟିକେ ଆଣ ଆଉ ଏଇଟା ବି ବାଣ୍ଟି ଧର ବାବୁ ସେ ଖାଆନ୍ତୁ ସେ ଦେଇ ସାର ସେ ତୁ ଏଇଟା ତାକୁ ସାଇଡ ରେ ଦେଇଦିଅ ଟିକେ ଏଇଟା ନାଇଁ ସାଇଡ ରେ ଆରେ ତୁ ସେଇଟା ନାଇଁ ତୁ ଏଇଟା ଦିଟା ଖାଇଦେଲା ସେଠି ଦେଇଦିଅ ଏକାଥରେ ଧାଡ଼ି ସେ ଗୋଟେ ଜାଗାରେ ଖାଇବେ ହଉ ଗୋଟେ ଜାଗାରେ ଖାଅ ଗୋଟେ ଜାଗାରେ ଖାଅ ହଇରାଣ କରିଦେବେ ସେ ଝଗଡ଼ା ଝାଣ୍ଟି ହଉନାହାନ୍ତି ମାନେ ସେ ଗୋଟେ ଜାଗାରେ ହିଁ ଖାଇବେ ଭାତ ଖାଉନାହାନ୍ତି ଖାଲି ଅଣ୍ଡା ଖାଉଛନ୍ତି ସେତିକିରେ ଆଜି ଭାତ ଟିକେ ଆମେ ବି ଅଳ୍ପ କରୁଥିଲେ ନା ପାଟି ନାଇଁ ଏଇଟା ନାଇଁ ଏଠି ଦିଆ ହେଲା ପରା ଖାଇବା ଆମର ରେଡି ହେଇଯାଇଛି ଦେଖିପାରୁଛନ୍ତି ଏପଟେ ପଖାଳ ଆଉ ଏପଟେ ତ ଚିଙ୍ଗୁଡ଼ି ମାଛ ଭଜା ଆଉ ଏପଟେ ତ ଅଣ୍ଡା ଆଉ ବନ୍ଧାକୋବି ଭୁଜିଆ ଫାର୍ଷ୍ଟ ଟାଇମ୍ କରୁଛୁ ବସ୍ ଚକାମାଟି ଖାଇବା ଭଲ ବର୍ତ୍ତମାନ ସବୁ ରେଡି ଏଇଟା ମଝିରେ ରହୁ ଏମିତି ଫୁଲକୋବି ଆଉ ଅଣ୍ଡା ଭୁଜିଆ ଖାଇଛନ୍ତି କି ନାଇଁ ନିହାତି ଭାବରେ ଜଣେଇବେ ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଚାଲ ଟିକେ ଟେଷ୍ଟ କରିଦବା ଏଇଟା ଟେଷ୍ଟ କରିବା କେମିତି କଣ ଲାଗୁଛି ଭଲ ଲାଗୁଛି ତ ବଢିଆ ଲାଗୁଛି ଟେଷ୍ଟ କରିବା ପଖାଳ ପାଇଁ ପୁରା ବେଷ୍ଟ ପୁରା ଗରମ ପଖାଳ ପୁରା ବଢିଆ ହେଇଛି ଏଇଟା ବଢିଆ ଲାଗୁଛି ଏଇଟା ବି ଯଦି ମଝିରେ ମଝିରେ ଆମେ କେବେ ଯଦି କରିବା ଏଇଟା ମଝିରେ ମଝିରେ କରିବା ଟିକେ ଆଇଟମ ଟା ଭଲ ଲାଗୁଛି କିନ୍ତୁ ଚଢେଇ ଟାଇମ କେତେବେଳେ 11ଟା ହେଇଗଲା ନା ହଁ ନିଆଁ କଣ ନିଆଁ ଜଳେଇବ ନା ନାଇଁ ଖାଉ ନହେଲେ ଜଳେଇବନି ଦେଖିବା ସେଟା ଶୀତ ଯଦି ଲାଗିବ ଜଳେଇଦବା ନହେଲେ ଥାଉ ଆଉ ସବୁ ତ ରେଡି ତ ଦର୍ଶକ ବନ୍ଧୁ ଆମର ଖାଇବା ସରିଯାଇଛି ଖାଇସାରିଲୁ ଆଉ ଏବେ ସବୁ ଜିନିଷ ପତ୍ର ଆମେ ବାହାରେ ହିଁ ରଖିବୁ ଭିତରକୁ ନେଲା ବେଳକୁ ଜାଗା ହବନି ଶୋଇବା ପାଇଁ ପୁରା ଇଏ ହେଇଯିବ ବାସନ କୁସନ ସବୁ ଏପଟେ ରଖିଦେଇଛୁ ଆଉ ଏବେ ଆମେ ଖାଲି ପାଣି ବୋତଲ ନବା ନା ପାଣି ବୋତଲ ଟା ନେଇଯିବା ଆଉ କିଛି ନାହିଁ ତ ଆଉ ଲାଇଟ୍ ଯିବ ଆଉ ଯେତିକି ଆମର ସେଫ୍ଟି ଜିନିଷ ସବୁ ସେଟା ଭିତରକୁ ପୁରେଇବା ଆଣିବା ସେଫ୍ଟି ଆଉ କଣ ରହିଲା ସବୁ ତ ଇଏ ହେଇଯାଇଛି ଏକାଠି ହେଇଯାଇଛି ଆଉ ଖାଲି ଚାଲ ସେଫ୍ଟି ଜିନିଷ ହିଁ ଭିତରେ ପୁରେଇ ଦବା ଆଉ କଣ ଶୁଣାଗଲା ନା ଏପଟେ ଟର୍ଚ୍ଚ ଇଏ କର ଟର୍ଚ୍ଚ ଏଠି କୁକୁର ତ ଏଠି ଅଛି ଆଉ ଗୋଟେ କୁଆଡେ ଗଲା କୁକୁରଟା ଇଏ ଏଇଠି କିଏ ଗୋଟେ ଚିଲେଇଲା ଭଳିଆ ଶୁଣା ଦେଖି ଆସେ କି ଆରେ ଦେଖିବା ଯେ ଟାଇମ କେତେ ହେଲାଣି 12ଟା 10 ଉପରେ ହେଲାଣି ବା 12ଟା 10 ଯିବା ଦେଖି ଆସିବା ମୋର ଗାଡି ବି ସେପଟେ ଅଛି ନା ଯିବା ଚାଲ ଗାଡି ବି ସେପଟେ ଅଛି ଗାଡି ବି ଦେଖିକି ଆସିବା କ୍ୟାମେରାଟା ଆଣି ଆସ କାଳେ କିଏ ଯଦି କହି ହବନି ନା ଚୋର ବି ଆସିପାରନ୍ତି ସେଫ୍ଟି ଟିକେ ହତ୍ୟାଟା ଟିକେ ଧରି ଦଉଛି ଚାଲ ହତ୍ୟାଟା ଧର ଚାଲ ସେ ଲାଇଟଟା ସେ ଧର ଚାଲ ଏଇଟା ଧରିଲେ ହେଲା
ଗାଡି ଅଛି ନା ସେଇଟା ମାନେ ହଁ। ମାନେ ବେଶୀ ପ୍ରୋବ୍ଲେମ କିଏ ଯଦି ଆସିକି କଣ କରୁଥିବ ସେଇଟା ମତେ ଡାଉଟ ଲାଗୁଛି ଆଉ ନହେଲେ ସେମିତି କିଛି ନାହିଁ ଏଇପଟୁ ଶୁଣାଗଲା ନା ଏଇପଟୁ ନା ଏପଟୁ ଶୁଣାଗଲା ମୁଁ ଠିକ ଏଇ ସେ ମୁଁ ଜାଣିପାରୁନି ଏଇ ସାଇଡ ନା ଏଇ ସାଇଡ ରୁ ଗୋଟେ ଗାଡି ଯୋଉ ସାଇଡ ରେ ଏଇ ସାଇଡ ରେ ତ ଶୁଭାଗଲା। ଏଇପଟେ ଏ ଡଗେଶ ବି ତ ଅଛି ଇଏ ବି ଶୁଣୁଥିଲେ ଇଏ କଣ ଚାଟା ଚାଟି କରୁଛି ତା ଗୁଡ ଗାଡି ଛାଡ। ତ ଆମର ଠିକ ଠାକ ଅଛି ଏଠି ଏ କୁକୁର ବି ଇଏ ହେଇଯାଇଥିଲା ବା ଅନଉଥିଲା ସବୁଗୁଡା ହଁ ହଉ ଇଏ ଭାବିଲା ତ କିଏ ଗୋଟେ କଣ ପାଟି କରୁଛି ସେଥିପାଇଁ ସେ ଏତେ ନୋଟିସ କଲାନି ଯଦି ପଶୁ ପକ୍ଷୀ ହେଲେ ସେ ନୋଟିସ କରିଥାନ୍ତା ଭଲ କି। ହଉ ଚାଲ ଆगे ଦେଖିବା ଆगे ଗାଡି ଦେଖିବା ତାପରେ ସେପଟେ କଣ କଣ ସାଉଣ୍ଡ ହେଲା ଦେଖିବା ଟିକେ ଚାଲ ଚାଲ ଆରେ ଇଏ କୁକୁର ବି ଆସିଲାଣି ମୋ ସହିତ ଆସୁ ହଁ ଗାଡି ତ ଠିକ ଠାକ ଅଛି ଇଏ କୁକୁର ବି ଶୁଣିଛି ବା ମୁଁ କହୁଛି ସେଥିପାଇଁ ସିଏ ଆସିଛି ଶୁଣିଛି ସିଏ ବି ଏପଟୁ ଶୁଣା ଯାଉଥିଲା ନା ଏ କୁକୁର ବି ପଳେଇ ଆଇଛି ଇଏ ବି ଶୁଣିଛି ନା ଶୁଣିଛି ନା ଚାଲ ଏପଟେ ଟିକେ ଦେଖି ଆସିବା ନହେଲେ କଣ ଶୁଣାଗଲା ବହୁତ ଡାଉଟ ଏ ବର ଗଛ ଭୟଙ୍କର ଦେଖା ଯାଉଛି ଭୟଙ୍କର ଗଛ ଏଇଟା ଦେଖିଲେ ହିଁ ଡର ଲାଗୁଛି ତାପରେ ଏପଟୁ ଶୁଣା ଯାଏନି ତ କିଛି ଠିକ ସେ ଇଏ ହଉନି ଆଗ ଆଡେ ଦେଖି ଆସିବା କି ଏପଟେ ହଁ ଆସୁନ କୁକୁର ନଥିଲେ ଏକୁଟିଆ ଆରେ ଏଠି ବି ଗୋଟେ ବର ଗଛ ନା ଆରେ ଉପରେ କିଏ ବସିଛି ନା କଣ କଣ ଗୋଟେ ପକେଇଲା କେଡେ ପକେଇଲା ବା ଏଡେ ବଡ ବର ଗଛ ତାପରେ ଉପରେ କଣ ଗୋଟେ ଅଛି ଉପରେ ହଁ ପଶୁ ପକ୍ଷୀ ନା ଅଲଗା କିଛି ମାନେ କନଫର୍ମ ଜଣା ପଡୁନି ଆରେ କୁକୁର କୁଆଡେ ଗଲା ଉପରେ ଆରେ ମିଲନ ଭାଇ କୁକୁର ବି ପଳେଇଲା କୁକୁର ଛୁ କୁଆଡେ ପଳେଇଲା କୁକୁର ନାହିଁ ସେଇ ଟର୍ଚ୍ଚ ମାର ବେଶୀ ପାଖକୁ ଯାଉନି ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା ଆକ୍ଚୁଆଲି କଣ ପୁରା ଭୟଙ୍କର ହେଇଛି ଗଛଟା ଗଛ ପୁରା ଭୟଙ୍କର ଆରେ ବାବାରେ ଆମେ ରିଏଲ ଜିନିଷଟା ଜାଣିବାକୁ ଚେଷ୍ଟା କରୁଛୁ ଆକ୍ଚୁଆଲି କଣ ଶୁଣାଗଲା ଏପଟେ ମିଲନ ଭାଇ ବେଶୀ ପାଖ ଯାନି ସାପ ଫାପ ଥିବେ ମୁଁ ଦେଖୁଛି ଆରେ କୁକୁର ଏଇଠି ଅଛି କୁଆଡେ ବୁଲୁଛି ସେ ହଜି ଯାଉଛି କେତେବେଳେ ଏଇଠୁ ପଡୁଛି କଣ ଗୋଟେ କଣ ଗୋଟେ ପଡୁଛି ନା ଏଇ ସିଧାରୁ କୋଉଠି ଗୋଟେ ପଡୁଥିଲା ବା ମିଲନ ଭାଇ ପଳେଇ ଆସ ସେପଟେ ହଁ ବା ଆସ ସେପଟେ ଶୁଭା ଆସ ସେପଟେ ମାର ଆସ କିଛି କହି ହବନି ଏ ଜାଗା ଗୁଡା କଣ ଥିବ ନା ଆସ ଦେଖି ହେଲା ଡଗେଶ ଭାଇ ଆସ ମାନେ ଚାରିଆଡେ ଲାଇଟ୍ ମାରୁଥିବ ହେଲା ଯୋଉ ହିଂସ୍ର ଜନ୍ତୁ ମାନଙ୍କ ପ୍ରତି ମୁଁ ଖାଲି ଗଛ ଉପରକୁ ଧ୍ୟାନ ଦଉଛି ଆରେ ବାପା କଥା କଣ
କେଟା ଗୋଟେ ବିରାଟ ଗଛଟା ପୁରା ଭୟଙ୍କର ଦେଖାଯାଉଛି। ଆରେ ଭାଇସା ମିଳିଲା ନାଇଁ କଣ ଗଛ ଏଇଟା? ଆରେ ଡଗେଶ ସେପଟେ କୁଆଡେ ଯାଉଛି? ହଁ, ମୁଁ ଟିକେ ଏପଟେ ଯାଉଛି। ହଁ, କଣ ଗୋଟେ ଏଇଠି ତ ଗୋଟେ ବେଙ୍ଗ ବେଙ୍ଗଟା ଏଇଟା ତ ଏପଟେ ଦେଖୁଛି। ତମେ ସେପଟେ ହିଁ ଥାଅ, ସେପଟେ ଥାଅ। ଯା ଦେଖିକି ସେଠି ଟର୍ଚ ମାରିଲ ସେ କାନ୍ଥରେ। ଏଇଠି ହଁ ଅନୁପରେ ନାଇଁ ମୁଁ ଟିକେ ଦେଖୁଛି। ଫ୍ଲାସଟା ବଡ କର ବଡ କର ବାସ୍ ବାସ୍। ତମେ ଟିକେ ନଜର କରୁଥିବ ଏପଟ ସେପଟ ହେଲା। ମୁଁ ତ ନଜର କରୁଛି। ମୁଁ ଏପଟେ ଦେଖୁଛି କଣ ଆକ୍ଚୁଆଲି ସାଉଣ୍ଡ ହେଲା। ଏ ମିଲା ନଈ ପଳେଇ ଆସ ନହେଲେ। ଏଠି ଟିକେ ଡୁଙ୍ଗି ଦେଇକି ଯାଉଛି। ସେପଟେ ଯାଉନି ସେପଟେ ଯାଉ। ଖାଲି ଏଠି ଡୁଙ୍ଗି ଦଉଛି। ଆରେ ବେଶୀ ଭିତରକୁ ଯାଉନି। ଏଠି କଣ ଅଛି ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ସାଉଣ୍ଡଟା କୁଆଡୁ ଆସିଲା? ଏଇଟା ଗୋଟେ ବର ଗଛଟା। ଏଇ ଏଠି ତ କିଛି ନାହିଁ। ପଳେଇ ଆସ ମିଲନ ଭାଇ। ବେଶୀ ରାତି ହେଇଗଲାଣି ପଳେଇ ଆସ। ଡଗେଶ ବି ଆମର କୁଆଡେ ପଳେଇଲାଣି କେଜାଣି। ଛାଡ, ଯିଏ ବି ସାଉଣ୍ଡ କରୁ ଆମର କିଛି ଆମର ଯାଏ ଆସେନି ହେଲା। ଚାଲ ପଳେଇବା ଆମେ। ଆସ ଜୀବଜନ୍ତୁ ଫନ୍ତୁ କଣ ଥିବେ। ନାଇଁ, ମୁଁ ଆକ୍ଚୁଆଲି ଏଥିପାଇଁ ଖୋଜୁଛି କାଳେ ଚୋର ଫୋର କିଏ ଆସିଥିବେ। ଗାଡି ଆମେ ଏପଟେ ରଖିଦେଇଛେ ନା। ସେଟା ବି କହିହବନି। ଠିକ ସେ ଦେଖିବାର ଅଛି। କିନ୍ତୁ ଯେମିତି ଘଞ୍ଚ ହେଇଛି ନା। ହଁ, ସେଥିପାଇଁ ମୁଁ ଖୋଜୁଛି କାଳେ ଯଦି କିଏ ଚୋର ଫୋର ଆସି କିଏ ଲୁଚି ଯିବେ କି? ମାନେ ଆମେ ଆସିଲା ବେଳକୁ ସେମାନେ ଯଦି ଲୁଚି ଯାଇଥିବେ ସେଥିପାଇଁ। ଆଉ ଗୋଟେ ଜିନିଷ ହଉଛି ସେ ଯୋଉଟା ଭୂତ ପ୍ରେତ କଥା କହିଲି ସେଇ ଜିନିଷଟା ହିଁ ଟିକେ ଭୟ ଲାଗିବ। ଆମେ ତ ଆଗରୁ ହଣ୍ଟର କରୁଥିଲା ନା, ରାତିରେ ମଶାଣି ବୁଲୁଥିଲା, ସେଥିପାଇଁ ଆମକୁ ଏତେ ବି ଟିକେ ସାହସ ମିଳୁଛି, ନହେଲେ ଟୋଟାଲ ମିଳିବନି ନା। ଛାଡ ଦେଖିବା ସେଇଠୁ ଆମେ ଜଜ୍ କରିବା। ଗାଡିଟା ତ ଏଇଠି ଅଛି ଆଉ। ହଁ, ହଉ ଚାଲ ପଶିଯିବା, ସେ ଯାହା ବି ହେଇଯାଉ। ଏଠି ସବୁ ଆମର ରହିଲା ସେଫ୍ଟି ଡିଫେନ୍ସ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ୍ୟାମ୍ପ ଭିତରେ ଶୋଇପଡ଼ିଲୁ। ଆଉ ବାହାରକୁ ଜମା ବାହାରିବାର ନାହିଁ, କାହିଁକିନା ଡର ଲାଗୁଛି। ସବୁଆଡ଼େ ତ ମଶାଣି। ଆପଣମାନେ ଜାଣିଛନ୍ତି, ଆମେ ଷ୍ଟାର୍ଟିଂରେ ଆମେ କହିଥିଲୁ ଲୋକେସନ୍ ବିଷୟରେ। ତ ସେଇପାଇଁ ଆଉ ବାହାରକୁ ତ ବିଲକୁଲ ଜମାରୁ ଯିବାର ହିଁ ନାହିଁ। କ୍ୟାମ୍ପ ଭିତରେ ହିଁ ରହିଯିବା। ତ ଠିକ୍ ଅଛି, ଆଜିର ରାତି କେମିତି କଟୁଛି ସକାଳେ ଦେଖା ହେବା। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ। କାଲି ସକାଳେ ଦେଖା ହେବା। ଚାଲନ୍ତୁ। କୁକୁର ବାହାରେ ଭୁକୁଛନ୍ତି ବା। ଚାଲ କୁକୁର ଭୁକୁଛନ୍ତି ଏମିତି। ଟଚ୍ ମାର। ବାସ୍। କୁକୁର କ'ଣ ପାଇଁ ଭୁକୁଛନ୍ତି? ଏପଟେ କ'ଣ ଗୋଟେ ଦେଖିଛନ୍ତି ନା?
ହଁ ଆମେ ଶୋଇପଡ଼ିବା ଚାଲ ଯାହା ବି ହେଇଯାଉ। ହେଁ ଆଉ ବାହାରକୁ ଯିବାର ନାହିଁ, ଶୋଇପଡ଼ିବା। ଯିବାନି ନା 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 ଏମିତି କୁକୁର ଭୁକିବା କଥା ନୁହେଁ। ଟର୍ଚ୍ଚ ମାରିବି ନହେଲେ କ୍ୟାମେରା ବାହାର କର। କିଛି ନାହିଁ ନା, ଏମିତି କ'ଣ ଭୁକୁଛନ୍ତି? ସେଇ ଦୁନିଆ ଜାଣିପାରୁନି। ନାଇଁ କିଛି ନଥିଲା, ଏମାନେ ଖାଲି ଭୁକୁଛନ୍ତି ଏମିତି। ଟର୍ଚ୍ଚ ମାରିଲେ ତ କିଛି ଦେଖାଯାଉନି। ଦର୍ଶକ ବନ୍ଧୁ, ଆମ କ୍ୟାମ୍ପ ସାଇଟ୍ରେ ଗୋଟେ କିଏ ଆସିଛନ୍ତି ଆମେ ଜାଣିପାରୁନୁ। ଲୋକ ହିଁ କିନ୍ତୁ କୋଉ ଭଳିଆ ଲୋକ ଆମେ ଜାଣିନୁ, ଟିକେ ଦେଖିପାରୁ। ଲୋକମାନେ ଆସିଛନ୍ତି। ହଁ ଆମେ ରହିଥିଲୁ ଏଠି। ନାଇଁ, ଏଠି ଆମକୁ ସିନେରୀ ଭଲ ଲାଗିଲା ଆଉ ସେଥିପାଇଁ। ମାଛ ଧରୁଛନ୍ତି ନା କଣ? ହଁ ଉଦା ଜାଗା ଯେ, ହେଲେ ଏଠି ଭଲ ଲାଗୁଥିଲା ତ ସେଇପାଇଁ ଆମେ ଏଠି ରହିଲୁ। ସେଇପଟେ ନା, ହଁ ସେପଟେ ବି ଦେଖିଥିଲୁ ଯେ, କିନ୍ତୁ ଆମକୁ ଏଇଠି ଭଲ ଲାଗିଲା, କହିଲେ ଏଠି କରିବା ଆଉ। ହଁ, ମାନେ ମାଛ ଧରିବାକୁ ପଶିବେ ନା? ଓହୋ, ପକେଇ ଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ସକାଳ ହେଇଯାଇଛି। ଆଉ ମର୍ଣ୍ଣିଂ ର ଭ୍ୟୁ ଟିକେ ଦେଖି ଦିଅନ୍ତୁ, କେତେ ବ୍ୟୁଟିଫୁଲ ଦେଖାଯାଉଛି ଏଇଠି। ଦର୍ଶକ ବନ୍ଧୁ, ଆଜିର ବ୍ଲଗ କଫିରେ ସରିବ, ଆଉ ଆଜିର ଦିନ ବି କଫିରେ ଷ୍ଟାର୍ଟ ହବ। ଦର୍ଶକ ବନ୍ଧୁ, ଆଜିର ନାଇଟ୍ କ୍ୟାମ୍ପିଂ ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ନିହାତି ଭାବରେ ଚ୍ୟାନେଲ ସବସ୍କ୍ରାଇବ କରି ନୋଟିଫିକେସନକୁ ଅନ୍ କରିବେ। ତ ଠିକ୍ ଅଛି, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଉ ନେକ୍ସଟ ବ୍ଲଗରେ ଦେଖା ହବା ଆଉ ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। ତ ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଇ ଆଜିର ବ୍ଲଗକୁ ଏଣ୍ଡ କରୁଛୁ। ହର ହର ମହାଦେବ, ଜୟ ଜଗନ୍ନାଥ।